ଆପଣ ସମସ୍ତଙ୍କୁ ମୋର ନମସ୍କାର। ଓଡ଼ିଶା ସରକାର ନାଗରିକମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ନିମନ୍ତେ ପ୍ରତିଶ୍ରୁତିବଦ୍ଧ। ଆପଣମାନେ ଜାଣନ୍ତି, ଫାଇଲେରିଆ ରୋଗ ଯୋଗୁଁ ଗୋଦରଗୋଡ଼ ଓ ହାଇଡ୍ରୋସିଲ୍ ଭଳି ବିକଳାଙ୍ଗକାରୀ ଅବସ୍ଥାର ସୃଷ୍ଟି ହୁଏ। କ୍ୟୁଲେକ୍ସ ମଶା କାମୁଡ଼ା ଦ୍ୱାରା ବ୍ୟାପୁଥିବା ଏହି ରୋଗ ପିଲାମାନଙ୍କୁ ମୁଖ୍ୟତଃ ପ୍ରଭାବିତ କରେ ଓ ସମୟ ଅନ୍ତରରେ ବୟସ୍କମାନଙ୍କଠାରେ ପରିଲକ୍ଷିତ ହୁଏ। ଏହି ରୋଗର ନିରାକରଣ ପାଇଁ ମଶା ନିୟନ୍ତ୍ରଣ ସହିତ ସାମୂହିକ ଔଷଧ ସେବନ ନିତାନ୍ତ ଆବଶ୍ୟକ। ଏହି ପର୍ଯ୍ୟାୟରେ ଓଡ଼ିଶା ସରକାରଙ୍କ ଦ୍ୱାରା 10 ଅଗଷ୍ଟରୁ 11ଟି ଜିଲ୍ଲାରେ ସାମୂହିକ ଔଷଧ ସେବନ ଏମ୍ଡିଏ ଅଭିଯାନ କରାଯାଇଛି। ଅଭିଯାନ ସମୟରେ ପ୍ରଶିକ୍ଷିତ ଆଶା ଓ ଅନ୍ୟାନ୍ୟ ସ୍ୱେଚ୍ଛାସେବୀମାନେ ସମସ୍ତ ହିତାଧିକାରୀମାନଙ୍କର ଘର ଘର ବୁଲି ବିନା ମୂଲ୍ୟରେ ଫାଇଲେରିଆ ନିରାକରଣ ଔଷଧ ନିଜ ସାମ୍ନାରେ ପାଇବେ। ଏହି ଔଷଧ ସମ୍ପୂର୍ଣ୍ଣ ନିରାପଦ ଓ ସୁରକ୍ଷିତ। ଆମକୁ ମନେ ରଖିବାକୁ ହେବ, 2 ବର୍ଷରୁ କମ୍ ବୟସର ଶିଶୁ, ଗର୍ଭବତୀ ମହିଳା ଏବଂ ଗୁରୁତର ଭାବରେ ଅସୁସ୍ଥ ଲୋକମାନଙ୍କୁ ଛାଡ଼ି ସମସ୍ତଙ୍କୁ ଆଶା ତଥା ଅନ୍ୟ ସ୍ୱେଚ୍ଛାସେବୀଙ୍କ ସାମ୍ନାରେ ଫାଇଲେରିଆର ନିରାକରଣ ଔଷଧ ଗୁଡ଼ିକ ସେବନ କରିବାକୁ ହେବ। ମୁଁ 11 ଗୋଟି ଜିଲ୍ଲାର ସମସ୍ତ ବ୍ୟକ୍ତିଙ୍କୁ ଅନୁରୋଧ କରୁଛି ଯେ ଆଶା ଓ ଅନ୍ୟାନ୍ୟ ସ୍ୱେଚ୍ଛାସେବୀମାନଙ୍କୁ ସହଯୋଗ କରନ୍ତୁ ଏବଂ ସେମାନଙ୍କ ସାମ୍ନାରେ ହିଁ ନିଜର ଫାଇଲେରିଆ ଔଷଧ ନିଶ୍ଚୟ ଖାଆନ୍ତୁ। ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ରାଜ୍ୟକୁ ଫାଇଲେରିଆରୁ ମୁକ୍ତ କରିବା ପାଇଁ ଚାଲୁଥିବା ଏହି ଅଭିଯାନକୁ ସଫଳ କରନ୍ତୁ। ଆମେ ସମସ୍ତେ ଏକଜୁଟ ହୋଇ ଓଡ଼ିଶାକୁ ଫାଇଲେରିଆ ମୁକ୍ତ କରି ଏକ ସଶକ୍ତ ଏବଂ ସୁସ୍ଥ ରାଜ୍ୟ ନିର୍ମାଣରେ ସହଯୋଗ କରିବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।